नमस्कार ମୁଁ ଅର୍ଜିତ ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ଏକ ଶେଷ ସୁଯୋଗ ଆପଣମାନଙ୍କ ପାଇଁ, ଯାହାକି ସୁଭଦ୍ରା ଯୋଜନାର କାର୍ଯ୍ୟକାରିତାକୁ ବିଷୟରେ ଦୃଷ୍ଟିରେ ରଖି ଆମର ଓଡ଼ିଶା ସରକାର ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକି ଯାହାର ଯେକୌଣସି ବ୍ୟାଙ୍କରେ ଲିଙ୍କ ଅଛି ଆଧାର ସହିତ ବା ଆଧାର ଏବଂ ମୋବାଇଲ ନମ୍ବର ଲିଙ୍କ ଅଛି, ଆଧାର ସେଡ଼ିଂ ଅଛି, ତ ସେମାନଙ୍କୁ ପଇସା ମିଳିଯାଇଛି। କିନ୍ତୁ ଯେଉଁମାନେ ପଇସା ପାଇନାହାନ୍ତି ସେମାନଙ୍କର ଆଧାର ସହିତ ଲିଙ୍କ ନାହିଁ, ଯାହାଦ୍ୱାରା କି ବ୍ୟାଙ୍କରୁ କଲ୍ ଆସିଛି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ସହିତ ଲିଙ୍କେଡ଼। ତେଣୁ ସେମାନେ ଯଥାଶୀଘ୍ର ଯାଇ ବ୍ୟାଙ୍କକୁ ଆଧାର ଲିଙ୍କ କରାନ୍ତୁ, ମୋବାଇଲ ନମ୍ବର ଲିଙ୍କ କରାନ୍ତୁ, ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଓକେ ହୋଇପାରିବ। ତେଣୁ ଡକୁମେଣ୍ଟ ଭେରିଫିକେସନରେ କୌଣସି ପ୍ରକାର ପ୍ରୋବ୍ଲେମ୍ ସେମାନଙ୍କର ରହିବ ନାହିଁ। ଯଦି ସେ ଏଇସବୁ କରୁନାହାନ୍ତି ତାହେଲେ ସେମାନଙ୍କର ପଇସା ମିଳିପାରିବ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଅନୁସାରେ ଏହା ହେଉଛି ଏକ ଶେଷ ସୁଯୋଗ। ତେଣୁ ଯାହାକି ବର୍ତ୍ତମାନ ଟାଇମରେ ଏହା ସେମାନେ ପଇସା ପାଇବା ପାଇଁ ମୁଖ୍ୟତଃ ଗ୍ରହଣୀୟ ଯୋଗ୍ୟ ପଦକ୍ଷେପ। ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଦ୍ୱାରା ଏହା କାର୍ଯ୍ୟକାରିତା ଗ୍ରହଣ କରାଯାଇପାରିବ। ତେଣୁ ଏହା ହେଉଛି ଆମର ବ୍ୟାଙ୍କକୁ ଯିବା ଦ୍ୱାରା ସବୁକିଛି କାର୍ଯ୍ୟ ସୁରୁଖୁରୁରେ ହୋଇପାରିବ ଏବଂ ଚତୁର୍ଥ ପର୍ଯ୍ୟାୟ କିସ୍ତି ସୁଭଦ୍ରା ଯୋଜନାର କିସ୍ତି ଆପଣମାନେ ପାଇପାରିବେ ଫେବୃଆରୀ ମାସ 5 ତାରିଖ ସୁଦ୍ଧା। ଧନ୍ୟବାଦ।